ଆଜି ଶନିବାର, ସୂର୍ଯ୍ୟପୁତ୍ର ଶନିଙ୍କ ଉପାସନାର ଦିନ। ହେଲେ ଏହି ଦିନ ଅଧିକାଂଶ ଲୋକେ ହନୁମାନ ମନ୍ଦିରକୁ ଯାଇଥାନ୍ତି ଆଉ ହନୁମାନଙ୍କ ବିଗ୍ରହରେ ରାଶିତଲ ଆଉ ଗେରୁ ପ୍ରଲେପ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣନ୍ତି ଏହି ଦିନ କ'ଣ ପାଇଁ ହନୁମାନଙ୍କ ବିଗ୍ରହରେ ରାଶିତଲ ଲାଗି ହୋଇଥାଏ? ଏ ନେଇ ଆମ ପୁରାଣରେ ଗୋଟିଏ ରୋଚକ କଥା ରହିଛି। ଥରେ ପରମ ରାମଭକ୍ତ ହନୁମାନ ପର୍ବତ ଉପରେ ବସି ତପସ୍ୟା କରୁଥିଲେ, ନିରନ୍ତର ରାମ ନାମ ଜପ କରି ଚାଲିଥିଲେ। ଏହି ସମୟରେ ସୂର୍ଯ୍ୟପୁତ୍ର ଶନି ସେହି ପଥରେ ଯାଉଥିଲେ ଏବଂ ହନୁମାନଙ୍କୁ ଦେଖି ଅଟକି ଗଲେ। ହନୁମାନ ଶନିକୁ ପ୍ରତି ନମସ୍କାର ଜଣାଇଲେ, ବିନମ୍ରତାର ସହ ଜୟ ଶ୍ରୀରାମ ବୋଲି ସମ୍ବୋଧିତ କଲେ। ଶନି ପ୍ରତି ନମସ୍କାର କଲେ। ମିଳନ ସମ୍ଭାଷଣ ସରିବା ପରେ ଶନି କହିଲେ, ଏବେ ସମୟ ଶନି ଚଳନର। ହେ ପବନ ପୁତ୍ର, ମୁଁ ଆପଣଙ୍କ ଦେହରେ 7.5 ବର୍ଷ ପର୍ଯ୍ୟନ୍ତ ରହିବି। ଏହା ପାରଧ ଏବଂ ବିଧି ନିର୍ଦ୍ଦିଷ୍ଟ, ଯାହାକୁ ଶୁଣି ହନୁମାନ ହସିଲେ ଏବଂ କହିଲେ, ମୋ ଦେହ ମନ ପ୍ରାଣ ଓ ଆତ୍ମା ସବୁଠି ପ୍ରଭୁ ଶ୍ରୀରାମଙ୍କ ନିବାସ, ଏଣୁ ଏଠାରେ କାହାର ପ୍ରବେଶ ବର୍ଜିତ। କ୍ରୋଧିତ ଶନି କହିଲେ, ଆପଣ ପ୍ରକୃତି ବିପରୀତ କାମ କରୁଛନ୍ତି। ହନୁମାନ ପୁଣି ହସିଲେ। କ୍ରୋଧିତ ଶନି କିନ୍ତୁ ହନୁମାନଙ୍କ ଦେହରେ ପ୍ରବେଶ କଲେ। ପୀଡ଼ା ସନ୍ତାପ ଆଉ ଦୁଃଖ ଦେବାକୁ ଶନିଙ୍କ ପ୍ରବେଶ ପରେ ହନୁମାନଙ୍କ ନୂଆ ଉପାୟ ଚିନ୍ତା କଲେ। ଖଣ୍ଡ ଖଣ୍ଡ ପର୍ବତାଣି ନିଜ ଦେହକୁ ଘଷିବାକୁ ଲାଗିଲେ। ଏ ପୀଡ଼ା ଶନି ସହିପାରିଲେ ନାହିଁ। କ୍ରମଶଃ ପର୍ବତମାନଙ୍କୁ ଆଣି ହନୁମାନ ନିଜ ଦେହରେ ଘଷିବାକୁ ଲାଗିଲେ। ଭୟରେ ଥରିଲେ ଶନି ଆଉ ମହାବଳୀ ହନୁମାନଙ୍କୁ କୃପା ଭିକ୍ଷା କଲେ। ଭୟରେ ଶନି ନିଜକୁ ହନୁମାନଙ୍କ ଦେହରୁ ବାହାରି କରିଦେଲେ ଏବଂ ପ୍ରଣାମ କଲେ। ଦେହରେ ପୀଡ଼ା କାରଣରୁ ଶନି ତିଳ ଏବଂ ରାଶି ତେଲ ଲଗାଇବାକୁ ହନୁମାନ ପରାମର୍ଶ ଦେଲେ। ଶନି ହସିଲେ ଏବଂ କହିଲେ, ହେ ପରମ ରାମଭକ୍ତ ହନୁମାନ, ଶନିବାର ଦିନ ମୋ ଦେହରେ ଓ ତୁମ ଦେହରେ ଯିଏ ରାଶି ତେଲ ଲଗାଇବ ତା ଉପରେ ମୋ କୃପା ସର୍ବଦା ରହିବ। ମହାବଳୀ ହନୁମାନ ଜୟ ଶ୍ରୀରାମ କହି ଆଖି ମୁଦି ଦେଲେ। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ ଦିଅନ୍ତ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।